ସେଥିପାଇଁ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ଭଦ୍ରଲୋକ, ନିରୀହ ଲୋକଟିଏ ତମେ, ତମକୁ କେହି ମାନୁନାହାନ୍ତି। ଇଆଡ଼େ ପୁଲିସ ମାନେ ଡିଜି ସମ୍ମିଳନୀ, ସିଆଡ଼େ ତମ ଦଳ ପତାକା ଉଡ଼େଇ ଏରୋଡ୍ରୋମକୁ ନେଇକି ଆସିବେ ସେକ୍ରେଟେରିଏଟ୍। ଏଇଟା ଲଜ୍ଜା କଥା ନୁହଁ? ଏଗୁଡ଼ା ସରକାରୀ କାମରେ ଆସିଛନ୍ତି ଓ ଇଣ୍ଡିଆ ଯାକ ଡିଜି ଆସିଛନ୍ତି, ଆଇଜି ଆସିଛନ୍ତି, ଇଣ୍ଡିଆ ଯାକ ଅଫିସର ଆସିଛନ୍ତି। ସେଠି ଗୋଟେ ଖାଲି ପଦ ପତାକା ଧରିକିରି ତମେ ଏରୋଡ୍ରୋମରେ କୋଉଠି ଗୋଟେ ମିଟିଂ ହୁଏ? ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଘର ଦେଇକି ତମେ ନେଇକି ଆସିଲ ପଦ ଫୁଲ ପତାକା ଧରିକିରି। ଗୋଟେ ସରକାରୀ ପ୍ରୋଗ୍ରାମ କଣ ଏମିତି ବ୍ୟବହାର କରିବା କଥା? ସେ କଥା ନ କରି ତମେ ମୋହନ ମାଝୀ ଯୋଉ ଯାଉଛ, ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି, କେହି ତମକୁ ମାରିବେନି, ମଶା ବି ତମକୁ କାମୁଡ଼ିବେନି, ଛାଡ଼ିଦେବେ ତମକୁ। କହି ନିରୀହ ଲୋକଟିଏ ଇଏ। ଆଉ ତମେ ସେଥିରୁ ଲୋକ କାଟିକିରି ତାଙ୍କୁ କହୁନ ଯାଇକି ଚାରିଆଡ଼େ ୱାର୍ଡ ଫାର୍ଡ ବୁଲିବେ, ସେକ୍ରେଟେରିଏଟ୍ କଲୋନୀ ଫଲୋନୀ ବୁଲିବେ, ଚନ୍ଦ୍ରଶେଖରପୁର, ବରଗଡ଼, ନଖୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍ ବୁଲିବେ, ସିକ୍ୟୁରିଟି ଚେକ୍ କରିବେ। ଚୋରି ବଢ଼ିଯାଇଛି, ମର୍ଡର ବଢ଼ିଯାଇଛି, ରେପ୍ ବଢ଼ିଯାଇଛି, ଡକାୟତି ବଢ଼ିଯାଇଛି, ସୁନା ଚେନ୍ ଯୋଉ ଛାଣି ଟାଣି ନଉଛନ୍ତି ବଢ଼ିଯାଇଛି, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ଝିଅରାକୁ ଆଣିକି ବଙ୍ଗଳାଦେଶରୁ ବେଶ୍ୟାଗିରି କରୁଛନ୍ତି। 30ଟା ଖଣ୍ଡେ ଧରା ହେଲେଣି, ଆଉ 400 ଖଣ୍ଡେ ଚାରିଆଡ଼େ ଭୁବନେଶ୍ୱର ଗଳି କନ୍ଦିରେ ଏଇ ବେଶ୍ୟା କାମ କରୁଛନ୍ତି। ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି ମଦ ପିଇ, ବ୍ରାଉନ୍ ସୁଗର ଖାଇ, ଏ ଝିଅ ଗୁଡ଼ାକ ପଛରେ ଗୋଡ଼େଇ। ଆମ ଜଳବାୟୁ ଖରାପ ହେଇଯିବ, ଓଡ଼ିଶା ମାନ କମି ଯାଉଛି। ତେଣୁ ଟିକେ କଡ଼ାକଡ଼ି କର ଆଇନ। 7 ମାସ ଭୁଷୁଡ଼ି ଗଲାଣି, 36ଟା ମର୍ଡର, ରେପ୍ ମର୍ଡର ଭୁବନେଶ୍ୱରରେ, 80ଟା ଡକାୟତ। ତେଣୁ ଆଇନ ଶୃଙ୍ଖଳା ସୁଦୃଢ଼ କରିବା ପାଇଁ ତମ ସିକ୍ୟୁରିଟି କମେଇକି ଲୋକଙ୍କ ସିକ୍ୟୁରିଟି ବଢ଼େଇବା ପାଇଁ ମୁଁ ନିବେଦନ କରୁଛି। ଆଜ୍ଞା, ପ୍ରଧାନମନ୍ତ୍ରୀ ବାର ବାର ଓଡ଼ିଶାର ଭିଜିଟ୍ କରୁଛନ୍ତି, କଣ ଫୋକସରେ ଓଡ଼ିଶା? କିଛି ନାହିଁ, କିଛି ନାହିଁ। ଏକ ବାହାପିଆ ପ୍ରାଇମ ମିନିଷ୍ଟର, ଦଲାଲ ପ୍ରାଇମ ମିନିଷ୍ଟର, ମିଛୁଆ ପ୍ରାଇମ ମିନିଷ୍ଟର, ଯାହାକୁ ଦଉଛି ଢାଳି ଦଉଛି। ବିହାର 10-12ଟା ଏମପି ସପୋର୍ଟ ମିଳିଲା, 52,000 କୋଟି। ଆନ୍ଧ୍ରା 10-12ଟା ଏମପିଙ୍କ ସହଯୋଗ ମିଳିଲା, 61,000 କୋଟି। 20 ଏମପି କାଇ ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ? ଆମେ କହିଲୁ, ଯୋଉ ମହାନଦୀ ପାଣି ବୋହି ଯାଉଛି, ଛତିଶଗଡ଼ ବନ୍ଧ ପକେଇଦେଲା ଉପରେ, 20,000 କୋଟି ଦିଅ, ବନ୍ଦ ହେଇଗଲା, ଆମେ ଓଡ଼ିଶାବାସୀ ପାଣି ପିଇବୁ, ଚାଷ କରିବୁ, କଳକାରଖାନା। କାହିଁ?